ପାରାଦୀପ ମାଛଧରା ବନ୍ଦରରୁ ହଟିଲା କଟକଣା। ଆଜିଠୁ ପୁଣି ରୀତିମତ ମାଛଧରା ଚାଲିବ। ଗତ ଦୁଇ ମାସ ଧରି କଟକଣା ଲାଗି ରହିଥିଲା, ଯାହାଦ୍ୱାରା ମାଛଧରା ବନ୍ଦ ଥିଲା। ତେବେ ଏବେ ମାଛଧରା ପୁଣି ଆରମ୍ଭ ହେବାକୁ ଯାଉଛି। ଆଜିଠୁ ପୁଣି ମାଛ ଧରିବେ ମତ୍ସ୍ୟଜୀବୀ। ସେପଟେ କଟକଣାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ମତ୍ସ୍ୟଜୀବୀ। ବନ୍ଦ ସମୟରେ ସରକାରଙ୍କ ପକ୍ଷରୁ କୌଣସି ସାହାଯ୍ୟ ସହଯୋଗ ମିଳିନାହିଁ। ଏହାସହ ଦୀର୍ଘ ଦିନ ହେବ ମୁହାଣ ମୁହଁ ଖୋଲା ନହେବା କାରଣରୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେବେ ମତ୍ସ୍ୟ ଉତ୍ପାଦକ ସଂଘର ଦୀର୍ଘଦିନର ଡିଜେଲ ସବସିଡି ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ସେପଟେ ଚଳିତ ସିଜନରେ ଭଲ ମାଛ ସହ ଦୁଇ ପଇସା ରୋଜଗାର ହେବ ବୋଲି ବୋଟ ମାଲିକ ଓ କର୍ମଚାରୀମାନେ ଆଶା ବାନ୍ଧିଛନ୍ତି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।